बरा पूरा सॉफ्ट अच्छे पूरा बढ़िया अच्छे टेस्ट ना होपफुली टेस्ट भल बहुत ही मेहनत लगी हेलो गाइस जय जगन्नाथ मु आपनो स्वागत करछि आउ एक नया सुपर फ्रेश ब्लॉग रे प्रीवियस वीडियो रे एसआर भल पेवे दिसारु बहुत बहुत धन्यवाद सांग माने आज होउछि संडे एंड आज मु आपनो गोटे नया मेंबर सो इंट्रोड्यूस करी तो गाना तो देखिया हाय गाइस फाइनली मु मो भाई ब्लॉग रे आछि सो फाइनली ये मोले बडो भाई एंड फाइनली से हम ब्लॉग रे आछन खडपुर रे रोहंती कि आज आछन भुवनेश्वर रे गांव को हम जिबु के बुलाबली अछि फ्यूचर रे प्लानिंग अछि बट एबे हम होछु भुवनेश्वर रे सो आज गोटे स्पेशल बिरयानी बनेया कोन होछ सो फाइनाली आम पहुंची गलु आस गोटे जगह जलखिया करने आईटा आप देखिपे माँ झड़ेश्वरी साउथ इंडियान टिफिन सेन्टर यहाँ आम पड़ज आमर शिशुभवन छक ठीक लेफ्ट साइड आपको ये साउथ इंडियान टिफिन सेन्टरटा मिल जाए मुझे शुणी भल ये करती स्पेशली बरा एंड बरा और पूरी भल करती आर से साउथ इंडियान जहाँ चंडीपुर दिखते दिखते चल हाँ हाँ इडली साउथ इंडियान सब मिल जाए चलो देखिए ट्राए करा कौड़ा कम लगुच निश्चय सेयार करी तो फाइनाली आमर एबे आसीगला बरा एंड पूरी एंड कुकुनी आउ ये चटनी सांबर सब पड़े आस टेस्ट बढ़िया बाइक तो भल लगे तेज आम खाइ कोला कम लगुच बरा पूरा सॉफ्ट अच्छे देखिए आराम से भागला स्पेशल घुगुनि ये गोटे कौन दौरान ग्रीन चटनी टाइप रता नहीं ये रहा चटनी गोटे पूरी ट्राए कर पूरी टा कोला लगू देखिए पूरी बढ़िया अच्छे टेस्ट ना बरा ठार् पूरी रे गुगुनी आ चटनीटा भल लगुच ना कोड़े नहीं पड़ी जी चार्टा कोड़े पड़ा चार्टा को कोड़े फाइनाली सब जिन घर पड़ेसलु आगे स्पेशल चिकेन दम बिरयानी हम सो भिडियो निश्चय आस बहुत बढ़िया लगे चलो रेसीपीटा स्टार्ट करवा सो फाइनाली आमर पिज कटाकटी सरी जाइए ब्रिजटा रेडी देखूँ पूरा इला सैज काटे बेस्ट फ्राए कला एला गोल्डन ब्राउन कलर जो आसोल तो काढ़ फाइनाली आम चिकेन मैरिनेट करने नहीं जाइए टमाटर कंचा लंका धनिया लंका गुंड हल्दी कंचा लंका एंड ये हरिडा ये रहा गोलमरीच ये रहा खड़ा मसला यहाँ रहा चिकेन बिरयानी मसला आ ये रहा गरम मसला आ ये रहा पुदीना सो एबे पकेदबा
ସବୁ ପକେଇଦେବା ଅଦା ରସୁଣ ପେଷ୍ଟ। ଏବେ ପକେଇଦେବା ଆମର ମେନ୍ ଜିନିଷ ଦହି। ବାବର ପୁରା ଉଛୁଳେଇ ଦେଇଛି। ତାଧିରୁ ଅଧା ପକେଇଦେବା ବାସ୍। ଲେମ୍ବୁ ପାଖକୁ ଆମେ ଗୋଟେ ପକେଇଦେଲୁ। ସେବେ ଆମକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ପାଖାପାଖି ଘଣ୍ଟେ ଘଣ୍ଟେ ଆକୁ ଛାଡ଼ିଦେବା, ଫ୍ରିଜ୍ରେ ରଖିଦେବା। ଲୁଣ ପକେଇଦେଲୁ? ଲୁଣଟା ଲାଷ୍ଟକୁ ପକେଇବା। ହଁ, ଆଟ୍ ଲାଷ୍ଟ ଆମେ ପକେଇଦେବା ଲୁଣ ଗୋଟେ ଚାମଚ, ପୁରା ବଡ଼ ଚାମଚ ପକେଇଦେବେ। ପକେଇଦେବା ଲାଷ୍ଟକୁ ଆମର ରଙ୍ଗ ପାଇଁ କାଶ୍ମୀର ଲାଲ ମିର୍ଚ। ଆର୍ଟିଫିସିଆଲ ରଙ୍ଗଠୁ ବେଷ୍ଟ ମୁଁ କହିବି କାଶ୍ମୀର ଲାଲ ମିର୍ଚ। ବୁଝିପାରିଲୁ? ଏଟା ବି କିଛି ଭଲ ନୁହଁ ୟୁଜ୍ ପାଇଁ, ନୁହଁ କି? ଏଟା ବି କିଛି ଭଲ ନୁହଁ, ସେ ଟିକେ ରଙ୍ଗ ପାଇଁ ଖାଲି ୟୁଜ୍ କରିବା କଥା ଆଉ। ସୋ ଫାଇନାଲି ଆର୍ ମ୍ୟାରିନେଟ୍ ଇଜ୍ ଡନ୍। ଆଉ ଆକୁ ଏବେ ଛାଡ଼ିଦେବା ପାଖାପାଖି ଘଣ୍ଟେ। ଫାଇନାଲି ଏବେ ବିରିୟାନୀ ଚାଉଳ ପକେଇଦେବା, କାରଣ ମ୍ୟାରିନେଟ୍ ହେଇଗଲାଣି, ଘଣ୍ଟେ ରହିବ। ଆଉ ବିରିୟାନୀ ଚାଉଳ ବି ପାଣିରେ ପାଖାପାଖି 30 ମିନିଟ୍ ରଖିଥିଲେ। ଆର ଯେଉଁ ଦେଖୁଛନ୍ତି ଯେଉଁ ସାଇଜ୍, ଆହୁରି ବଡ଼ ବଡ଼ ହେଇଯିବ। ଗୋଟେ ଚାମଚ ଲୁଣ ଏବେ ଟିକେ ଗୋଳେଇକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ପାଣି ଯେତେବେଳେ ଫୁଟିବ ସେତେବେଳେ ଯାଇକି ଚାଉଳଟା ପକେଇବା। ଖାଇବା ପାଇଁ ସାଙ୍ଗେ ସାଙ୍ଗେ ପଳେଇଲା। 5 ମିନିଟ୍ ହେଇଗଲାଣି, ଆଉ ଏବେ ଆମର ପାଣିରୁ ବାମ୍ଫ ବାହାରିଲାଣି। ସୋ ଏବେ ଆକୁ ଛାଙ୍କି ଦବା। ଫାଇନାଲି ଏବେ ଆମର ପଡ଼ିଯିବ ରାଇସ୍। ସୋ ଫାଇନାଲି କଡ଼ା ଟିକେ ତେଲ ପକେଇଦେଲୁ, ଏପଟେ ରାଇସ୍ ବସିଛି, ରାଇସ୍ କାମ ଚାଲିଛି। ଦୁଇଟା ବସିଗଲା। ରାଇସ୍କୁ ମ୍ୟାକ୍ସ ମାନେ 70% କୁକ୍ ହେଲା ଯାଏଁ ରଖିଦେବା, ତାପରେ କାଢ଼ିଦେବା। 70% ଯାଏଁ କୁକ୍ ହେଇଯିବ ତଳେ କାଢ଼ିକି ଛାଣିଦେବେ। ତାପରେ ଖାଲି ତେଲ ତାତିଗଲାଣି, ଏବେ ଆମେ ପକେଇଦେବା ଆମର ମ୍ୟାରିନେଟ୍ ଚିକେନ୍। ସୋ ଫାଇନାଲି ରାଇସ୍ର ବି 5 ମିନିଟ୍ ହେଇଗଲାଣି। ସୋ ଏବେ ତାକୁ ବନ୍ଦ କରିଦେବା, ତାକୁ ଟିକେ ଟାଇମ୍ ଛାଡ଼ିଦେବା, ତାପରେ ତାକୁ ଛାଣିକି ବାହାର କରିବା। ଟାଇମ୍ ଅଛି 3:02, 2:58 ହେଇଛି, 4 ମିନିଟ୍ ପରେ। ହଁ, ଖାଲି ଚେଞ୍ଜ କରିଦେ ସାଇଡ଼ଟା, ତାପରେ ସେ ଇଏ ପଡ଼ିବ। ବାସ୍ ଥାଉ ଥାଉ। କଟା ପିଆଜ ଗୋଟେ ଖେଳେଇ ଦେ। ବାସ୍ ପୁଦିନା ଆଉ ଧନିଆ ମିକ୍ସ ହେଇଯାଇଛି। ସୋ ଆକୁ ପାଖାପାଖି କେତେ ମିନିଟ୍ ଛାଡ଼ିଆ? 3 ମିନିଟ୍। ସୋ ଏବେ ପାଖାପାଖି ଆସିକି 7-8 ମିନିଟ୍ ହେଇଗଲାଣି। ଆଉ 4 ମିନିଟ୍ ପୂର୍ବରୁ ଆମେ ଯେଉଁ କୋରିଆଣ୍ଡର ଲିପ୍ସ ଆଣ୍ଡ ସେ ଇଏ ଗୁଡ଼ା ପକେଇଥିଲୁ, ସୋ ଏବେ କାଢ଼ିଦେବା। ଛନ୍ ଛନ୍ ହେଇଯାଏ, ଦେଖନ୍ତୁ ରାଇସ୍ଟା ପୁରା 70% ହେଇଛି, ସେଥିପାଇଁ ଏଇଟା ଦେଖାଉଥିବ। ରାଇସ୍ ପଡ଼ିଗଲାଣି, ଏବେ ଫର୍ଚୁନ୍ ଅଏଲ୍ ଆଡ଼୍ କରିଦେବା। ଅପ୍ସନାଲ୍ ଅଛି, ଘିଅ ବି ପକେଇ ପାରିବେ। ସୋ ବଟ୍ ଆମେ ଘିଅ ପ୍ରିଫର୍ କଲୁନି, ବିକଜ୍ ଲେଟ୍ ହେଇଗଲାଣି, 4 ବାଜିବ ଆସିକି। ସୋ ଏଇଟା ପକେଇଲେ ବେଟର୍ ଭାବିଲୁ। ଆଣ୍ଡ ଆଟ୍ ଲାଷ୍ଟ ଆମର ସାଫ୍ରନ୍ ମିଲ୍କ ଅଛି, ତାକୁ ଟିକେ ପକେଇଦେବା। ତ ଆଟ୍ ଲାଷ୍ଟ ବିରିୟାନୀ ମସଲା ଟିକେ ପକେଇଦେବା। ବାସ୍ ବଳିବାର ଦରକାର ନାହିଁ। ନାମ ମସଲା କ'ଣ ଏଇଟାକୁ କାଢ଼ିକି, ଏଇଟା କ'ଣ ହେଉଛି? ଆମେ ଏଇଟା ବା ଅଟା ଗୋଳା ବି ଦେଇପାରିବେ ଆପଣ ଚାହିଁଲେ। ଆମେ ଆଲୁମିନିୟମ ପେପର୍ ୟୁଜ୍ କରିଦେବା, ପୁରା କଭର୍ ହେଉଛି ନହେଲେ ଆଗକୁ ପଡ଼ିବା। କ'ଣ ହେଲା? ହଁ, ଆଉ ଗୋଟେ ଲେଟ୍ ଦେଇଦେବା। ସୋ ଫାଇନାଲି ଅଧଘଣ୍ଟା ହେଇଗଲାଣି, ପାଖାପାଖି 40 ମିନିଟ୍ ହେଇଗଲାଣି। ଆଉ ବାମ୍ଫ ବି ବାହାରିଲାଣି ପୁରା, ଇଏ ବି ତା ତେଜ। ଦେଖିବା ଟେଷ୍ଟ କ'ଣ ସବୁ, କୋଉଟା ଲୁକ୍ଟା କୋଉଟା ଅଛି।
ହଁ ଭଲ ସିଝି ହେଇଛି ପୁରା ପିସ୍ ପୁରା ବାସ୍ନା ତ କଷ ଆସୁଛି ଆଉ ପାଣି ବେଶୀ ଦେଇଦେଇଛ ଫାଇନାଲି ଆମର ବିରିୟାନୀ ରେଡି ଆଉ ଟିକେ ସର୍ଭ ହେଇଯାଇଛି ଆମ ତିନି ଜଣଙ୍କର ଆଗରୁ ଆମର କଚୁମ୍ବର ଭଳିଆ ହେଇନି ଛାସ୍ ଭଳିଆ ହେଇଛି ଆଉ ଛାସ୍ଟା ବି ରେଡି ଚାଲନ୍ତୁ ଟ୍ରାଏ କରିବା କେମିତି କଣ ଲାଗୁଛି କହୁଛି ମୁଁ ଆଉ ରହିପାରୁନି ଶୁଣିକି ମୁଁ ଟ୍ରାଏ କରେ ଟିକେ ଆଉ ଖାଇଦେବ କେମିତି ଲାଗୁଛି ବଢିଆ ହେଇଛି ସିଏ କହୁଥିଲି ଆଉ ଚିକେନଟା ଦେଖ ଖାଇକି ବଢିଆ ଲେଗ୍ ପିସ୍ଟା ଅଛି କୁହ କେମିତି ଲାଗୁଛି ଖାଇବା ପିଇବା ସରିଗଲା ଆଉ ବିରିୟାନିଟା ତ ବହୁତ ଟେଷ୍ଟ ହେଇଥିଲା ବିଶ୍ୱାସ କରିବେନି ଯଦି ଆପଣ ଚାହୁଁଛନ୍ତି ଗୋଟେ ସ୍ପେଶିଆଲ ବିରିୟାନୀ ବନେଇବାକୁ ଦେନ୍ ଏଇ ପ୍ରୋସେସରେ ବନାନ୍ତୁ ଥରେ ଟ୍ରାଏ କରନ୍ତୁ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସୋ ନେକ୍ସଟ ଥର ଦେଖା ହେବ ଆଉ ଏକ ନୂଆ ସ୍ପୋର୍ଟ ପେଜ୍ ବ୍ଲଗ୍ରେ ଟିଲ୍ ଦେନ୍ ରହୁଛି ଜୟ ଜଗନ୍ନାଥ ଆଣ୍ଡ ଥ୍ୟାଙ୍କ ୟୁ ଅଲ୍